ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍ କରିଦେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବାସ୍ତବରେ ସମସ୍ତେ କିଷାନ ସମ୍ମାନ ନିଧି ଯୋଜନା ଆସିବାକୁ ଅପେକ୍ଷା କରିଛନ୍ତି। ତେବେ 18ତମ କିସ୍ତି ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସରକାର ସୂଚନା ପ୍ରକାଶ କରାଯାଇ ନାହିଁ। କିନ୍ତୁ ଏହା ଅକ୍ଟୋବର ପ୍ରଥମ ସପ୍ତାହ କୃଷକ ଆକାଉଣ୍ଟକୁ ଜମା ହେବ ବୋଲି ସରକାର କହିଛନ୍ତି। ଏହା ଅଧୀନରେ କିସ୍ତି ଭାବରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 17ଟି କିସ୍ତି ରିଲିଜ କରିଛନ୍ତି। ବାସ୍ତବରେ ଏହି ଯୋଜନାରେ ସମୁଦାୟ 6000 ଟଙ୍କା କୃଷକ ଆକାଉଣ୍ଟକୁ ଜମା ହୋଇଛି। ଏହି ରାଶି ଏକାଥରକେ ଦିଆଯାଇ ନଥାଏ। ଲଗାତାର କିସ୍ତି 2000 ଟଙ୍କା ଲେଖାଏଁ ଖାତାକୁ ଆସେ। ଏହାକୁ ତିନି ବର୍ଷରେ ଥରେ ରିଲିଜ ହୁଏ। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ କିଷାନ ସମ୍ମାନ ନିଧି ଅଧୀନରେ 18ତମ କିସ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଇ-କେୱାଇସି କରିବାକୁ ପଡିବ। ଯଦି ଆପଣର ଇ-କେୱାଇସି ହୋଇନାହିଁ ତେବେ ଆପଣ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓ। ଯଦି ଆପଣ ଇ-କେୱାଇସି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ଆଣିନେବି, ଯଦି ଆପଣ କମେଣ୍ଟ କରନ୍ତି। ଧନ୍ୟବାଦ।